ମୋ ସାଙ୍ଗରେ ଯାହା ବି ହେଇଛି ଜଷ୍ଟିସ୍ କି ଇନଜଷ୍ଟିସ୍ ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମୋତେ ମୋ ଶେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି ପ୍ଲିଜ୍ ମୋ ଲୟର୍ଙ୍କ ସାଙ୍ଗରେ କଥା ହେବେ। ଥ୍ୟାଙ୍କ ୟୁ, ଆପଣ ପ୍ଲିଜ୍ ମୋ ଲୟର୍ଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ଦେଖନ୍ତୁ, ଆଜି ଯେଉଁ ସେମାନଙ୍କ ଯେଉଁ ଆଟାକ୍ ହେଇଥିଲା, ରୋଡ଼ ଉପରେ ଯେଉଁ ଆଟାକ୍ କରିଥିଲେ, ସେ ଆଟାକ୍ର ଦୀର୍ଘ ଦିନ 23/7/2022 ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ସକାଳ ଦିନ 7 ସମୟରେ। ଯେଉଁ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ୍ ଦେଇପାରିଲା ନା ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯେଉଁପରି ଭାବରେ ପ୍ରପର୍ ଭାବରେ ଯେଉଁ ଆକ୍ଟ ଗୁଡ଼ିକ ଲଗେଇବା କଥା, ଯେଉଁ IPC ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯେଉଁଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354D ଲାଗିନାହିଁ, 354F ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଯେଉଁଟା ଲାଗିନାହିଁ। ଏବଂ ଓମେନ୍ସ ପ୍ରୋହିବିସନ୍ ଆକ୍ଟ ମଧ୍ୟ 3, 4, and 6 ସେଗୁଡ଼ା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଯେଉଁ ଆକ୍ଟ ଗୁଡ଼ା ଲାଗିବ। ଏବଂ ତାକୁ ଗୋଟେ ପ୍ରପର୍ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ୍ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାସ ଦେଇଛୁ। ଦେଖନ୍ତୁ, ପାର୍ଟି ଅଛନ୍ତି, ଆଧାରେ ହୋମ୍ ସେକ୍ରେଟାରୀ ଅଛନ୍ତି ପାର୍ଟି, IIC ଖାରବେଲ ନଗର ସିଏ ମଧ୍ୟ ପାର୍ଟି ରହିଛନ୍ତି। ସେଥିରେ ତାଙ୍କର ଆମର ବାବୁ ସାହାନଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁରଙ୍କ ନାଁରେ FIR କରାଯାଇଛି।